ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ଓ ଏସ୍ ଇ ଓଡ଼ିଶାକୁ ସ୍ୱାଗତ ପିଲେ ଆଜି ଆମେ କ୍ଷେତ୍ରଫଳର ନମ୍ବର କୋଡ଼ିଏରୁ ଅଣତିରିଶ ପର୍ଯ୍ୟନ୍ତ ଆଲୋଚନା କରିବା ଆଲୋଚନା କରିବା ଏତିକି କହିବି ପିଲା ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ କେବେ ମୁଖସ୍ତ କରିବାକୁ ଚେଷ୍ଟା କରିବ ନାହିଁ ଆସ ପିଲେ ଦେଖିବା କୋଡ଼ିଏ ନମ୍ବରରେ କ'ଣ ଦେଇଛି ଦେଖ ପିଲେ କୋଡ଼ିଏ ନମ୍ବରରେ କହିଛି କ୍ଷେତ୍ରଫଳ ସମ୍ବନ୍ଧୀୟ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କର ଯେ ତ୍ରିଭୁଜର କୌଣସି ଦୁଇ ବାହୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ ତର ଦେଖ ପିଲେ ଏଠାରେ ଏକ ତ୍ରିଭୁଜ ଏ ବି ସି ରହିଛି ଯାହାର ପିଲେ ଏ ବିର ମଧ୍ୟବିନ୍ଦୁ ପିଲା ହେଉଛି ଇ ଏବଂ ଏସ୍ସିର ମଧ୍ୟବିନ୍ଦୁ ପିଲା ହେଉଛି ଏଫ୍ ସେ କହୁଛି ଏ ଯେଉଁ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଇ ଏଫ୍ ପିଲା କ'ଣ ହେବ ଏ ବି ସି ସହିତ ପିଲା କ'ଣ ହେବ ସମାନ ତର ଏଥିପାଇଁ ପିଲା ଆମେ କ'ଣ କରିବା ନା କ୍ଷେତ୍ରଫଳ ସମ୍ବନ୍ଧୀୟ ଉପାଦ ପ୍ରୟୋଗ କରିବା ତାମାନେ ପିଲେ ଯଦି ଆମେ ଦେଖାଇ ଦେବା ତ୍ରିଭୁଜ ଇ ବି ସିର କ୍ଷେତ୍ରଫଳ ସହିତ ଏଫ୍ଏ ସି ବିର କ୍ଷେତ୍ରଫଳ ସମାନ ବୋଲି ତେବେ ପିଲେ କ'ଣ ହେବ ଇ ଏଫ୍ଏ ସହିତ ବି ସି ପିଲେ କ'ଣ ହେବ ସମାନର ଆଉ ଆସ ପିଲେ ଦେଖିବା କିଭଳି ପ୍ରମାଣ କରୁଛନ୍ତି ଦେଖ ପିଲେ ଦତ୍ତର ଲେଖିଲେ ତ୍ରିଭୁଜ ଏ ବି ସିରେ ଇ ଓ ଏଫ୍ ଯଥାକ୍ରମେ ଏ ବି ଓ ଏସ୍ ସିର ମଧ୍ୟ ବିନ୍ଦୁ ପ୍ରମାଣ ଲେଖିଲେ ଇ ଏଫ୍ଏ ସମାନର ପିଲେ ବି ସି ତା'ପରେ ପିଲେ ଅଙ୍କନ କ'ଣ କରିବା ଏଠି বি এফ ও সি ই অঙ্কন কলু তাপরে পিলে প্রমাণ লিখলে ত্রিভুজ এ বিএফে মধ্যমা ইএফ দেখ পেল এটি ত্রিভুজ এ বিএফ্র মধ্যম পিলা কি হব ইএফ কলে না ই হোচিএির মধ্যবি তেম ইএ পিলা কম হব এবি প্রতীতিমা তেণু পিলা কোণ হব ত্রিভুজ এ ইএফ্র ক্ষেত্রফল সহিত ত্রিভুজ বি এফ হব ତେଣୁ ପିଲେ ତ୍ରିଭୁଜ ଏଇ ଏଫ୍ର କ୍ଷେତ୍ରଫଳ ସହିତ ତ୍ରିଭୁଜ ବିଇ ଏଫ୍ର କ୍ଷେତ୍ରଫଳ ସମାନ କାରଣ ମଧ୍ୟମା ତ୍ରିଭୁଜଟିକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ ସମୀକରଣ ୱାନ୍ ତାପରେ ପିଲେ ସେହିପରି ତ୍ରିଭୁଜ ଏ ସି ଇରେ ଦେଖ ପିଲେ ଏ ସି ଇରେ ଇଏଫ୍ ମଧ୍ୟମା ହେବ କାରଣ ଏ ଏଫ୍ଏ ପିଲା ହେଉଛି ଏ ସିର ମଧ୍ୟ ବିନ୍ଦୁ ଯାହାକି ପିଲା ଦତ୍ତରେ ଦେଇଥିଲା ତେଣୁ ପିଲେ ମଧ୍ୟମା କ'ଣ କରିବ ତ୍ରିଭୁଜ ଏ ସିଇ କୁ ଦୁଇଶାମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ ତେଣୁ ପିଲେ କ'ଣ ହେବ ତ୍ରିଭୁଜ ଏଇ ଏଫ୍ର କ୍ଷେତ୍ରଫଳ ସହିତ ତ୍ରିଭୁଜ ସିଇ ଏଫ୍ର କ୍ଷେତ୍ରଫଳ ସମାନ ହେବ କିନ୍ତୁ ପିଲା ଆମେ ଏକରେ ପାଇଛନ୍ତି ଯେ ଏଇ ଏଫ୍ଏ ସହିତ ପିଲେ କ'ଣ ବିଇଫ୍ ସମାନ ତେଣୁ ପିଲେ କ'ଣ କରିବା ଏଇ ତ୍ରିଭୁଜ ଏଇ ଏଫ୍ ବଦଳରେ ଆମେ ବି ଇ ଏଫ୍ଏ ବସାଇ ଦେଲେ ଫଳରେ ପିଲା କ'ଣ ହେଲା ତ୍ରିଭୁଜ বি ই এফ দেখ বি ই এফ র ক্ষেত্রফল সহ ত্রিভুজ সি ইএফ দেখ ত্রিভুজ সি ইএফ্র ক্ষেত্রফল পেল কেলা সান কিন্তু পিলে কিন্তু পিলে এই ত্রিভুজ বি এফ এবং ত্রিভুজ সিএফ্র ভূমি প্লে কখন হব সান যা কি পিল্ ইএফ হব যেহেতু পিলে উভয় ত্রিভুজর ক্ষেত্রফল সামান এবং একা ভূমি সৃষ্ট হলে তেমপিলে উপবাদ অনুসারে পিল্লে কণ হব উভয় ত্রিভুজ ସମାନ୍ତର ସରଳରେଖାଦ୍ୱୟ ମଧ୍ୟରେ ଅବସ୍ଥାନ କରିବେ ଅର୍ଥାତ୍ ଇ ଏଫ୍ ସହିତ ବି ସି ସମାନ୍ତର ତେଣୁ ଲେଖିଲେ ଇ ଏଫ୍ ସମାନ୍ତର ବିସି ପ୍ରମାଣିତ ନେକ୍ସଟ ପିଲେ ଟୁ ଆଇରେ କହିଛି ଟ୍ରାପିଜିୟମ୍ର ଅସମାନ୍ତର ବାହୁଦୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ସମାନର ବାହୁଦୟ ସହ ସମାନ୍ତର ଅର୍ଥାତ୍ ଏ ବି ସି ଡି ପିଲେ ଏକ ଟ୍ରାପିଜିୟମ୍ ହେଲେ ଏହାର ଅସମାନ୍ତର ପିଲା କିଏ ହେବ ଏ ବି ଏବଂ ডি চি হ'ব আৰু এই এবি ৰৰ মধ্যিন্দু এম ডিচি ৰ পিলে এন হলে তাক যোগ কৰাৰ ৰেখাখণ্ড এম এন পিলে কণ হ'ব উভয় সমান্তৰ বাহু এ ডিম বি চি চহা হ'ব বুলি আমাক প্ৰয় কৰিব তুমি আছ পিলে দেখিব কিপৰি প্ৰমাণ কৰোঁ পিলে দত্তৰে লেখিলে এ বি চি টি এক্ৰাফিক জাম এম অ' এন যথা ক্ৰমে এ বি অ' ডি চি ৰু তাৰপৰা পিলে প্ৰাণ লেখিলে এম এন সমান্তৰ পিলে এ ডি

এম ত্ৰিভুজৰে পিলে কণ হ'ব এ এম সৈতে এম বি সমান হ'ব দেখ পিলে এই এ এম সৈতে পিলে কণ হ'ব এম বি সমান যিহেতু পিলে এম হেৰি এ বি ৰু যা কি পিলে মোক দত্তৰে তাৰপৰা পিলে এ এম ডি কোণস দেখ এম ডি কো এই কোণটি সৈতে পিলে কণ হ'ব পি এম বি দেখ পিলে এই কোণ টি কণ হ'ব প্ৰতীপ হ'ব তাৰপৰা পিলে এ ডি এম কোণশ দেখ পিলে এ ডি এম এই কোণ সৈতে পিলে কণ হ'ব এম পি বি দেখ পিলে এম পি বি এই গিলে কণ হ'ব একান্তৰ তণু পিলে ত্ৰিভুজ এ ডি এম চহ ত্ৰিভুজ পি বি এম কণ পিলে হ'ব সৰ্বসম যিহেতু পিলে ত্ৰিভুজ সৰ্বস্ম হ'ল তেনে পিলে কণ হ'ব ডি এম সৈতে পি এম সমান হ'ব অৰ্থাৎ পিলে এম পি ডি ৰৰ মধ্যিন্দু হ'ব তুমি পেলাই আমি লেখিলে এম ডি ইল টু পি এম ইমপ্লাই দম পিলে কণ হ'ব পি ডি ৰৰ মধ্যিন্দু আমাৰ দত্তৰে কৈছিল ଏନ୍ ହେଉଛି ଡିସିର ମଧ୍ୟ ବିନ୍ଦୁ ବର୍ତ୍ତମାନ ପିଲା ଆମେ ପାଇଲେ ଏମ୍ ହେଉଛି ଡିପିର ମଧ୍ୟ ବିନ୍ଦୁ ତେଣୁ ପିଲା ଆମେ ଲେଖିଲେ ତ୍ରିଭୁଜ ଡିପିସିରେ ଦେଖ ପିଲା ଡି ପି ସିରେ ପିଲା କ'ଣ ହେବ ଏମ୍ ଓ ଏନ୍ ଯଥାକ୍ରମେ ଏମ୍ ଏବଂ ଏନ୍ ଯଥାକ୍ରମେ ଡି ପି ଏବଂ ଡି ସିର ମଧ୍ୟ ବିନ୍ଦୁ ତେଣୁ ପିଲା କ'ଣ ହେବ ଆମେ ଉପପାଦ୍ୟ ଏକତିରିଶ ଅଂଶ ଜାଣିଛନ୍ତି ଦୁଇ ବାଉର ମଧ୍ୟ ବିନ୍ଦୁ ଯେଉଁ କରୁଥିବା ରେଖାଖଣ୍ଡ ପିଲା କ'ଣ ହୁଏ তৃতীয় পিলে ক' হুই সমান্তৰ তুমি পিলা আমি লিখিপাৰ এম এন সমান্তৰ পিলে পি চি তুমি লিখিলে ইম্পাদী এম এন সমান্তৰ পি চি পিলে এই পি চি উপেৰে বি চি ৰ তুমি আমি পেলাই পি চি বদলৰে বি চি লিখিপাৰ তুমি লিখিলে এম এন সমান্তৰ বিমান্তৰ পিলে আমি এ ডি লিখিছিল কাহি পিলে যিহেতু ট্ৰাফিক জামৰ পূৰ্বৰ কণ হৈ এ ডি সৈতে বি চি সমান্তৰ হৈ পিলা আমি লিখি দে এম এন সমান্তৰ বিৰ এ जहाक पहिले आमकु प्रमाणले प्रमाण गरेको तेणु पहिले प्रमाणित नेक्सट पहिला एकैश नम्बर पहिले मन रक एकै नम्बर प्रश्नटी बहिर टिकै भुल्दैछ बहिर पहिला आमु एगारे वान् बई फोर कि एउटा पहिला कहाँ हौ वान् बई टु हो पहिले देख प्रश्नले कि पि एसिडि समान्तरिक चित्र र एक अन्तस्थ बिन्दु देख पहिले ए वि सिडि एक सामान्तरिक चित्र जहाँ पि हे पहिले एक अन्तस्थ बिन्दु ପ୍ରମାଣ କର ଯେ ତ୍ରିଭୁଜ ଏ ବି ପିର କ୍ଷେତ୍ରଫଳ ଦେଖ ପିଲେ ତ୍ରିଭୁଜ ଏ ବି ପିର କ୍ଷେତ୍ରଫଳ ମିଶାଣ ପିଲେ ତ୍ରିଭୁଜ ସି ଡି ପି ଦେଖ ପିଲେ ତ୍ରିଭୁଜ ସି ଡି ପିର କ୍ଷେତ୍ରଫଳ ପିଲା କ'ଣ ହେବ ୱାନ୍ ବାଇ ଟୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଅର୍ଥାତ୍ ପିଲେ ଏଇ ସମୁଦାୟ ସାମାନ୍ତରିକ କ୍ଷେତ୍ର ଏ ବି ସି ଡି କ୍ଷେତ୍ରର କ୍ଷେତ୍ରଫଳର ପିଲା କ'ଣ ହେବ ଅର୍ଦ୍ଧେକ ପିଲେ ଏହାକୁ ପ୍ରମାଣ କରିବା ଅତି ସହଜ ସେଥିପାଇଁ ପିଲା ଏକ ଅଙ୍କନର ଆବଶ୍ୟକ ଅଛି ପିଲା ଆମେ ଏମ୍ଏନ୍ କ'ଣ କରିବା

ପି ଏକ ଅନ୍ତସ୍ଥ ବିନ୍ଦୁ ଯାହାକି ପିଲା ଆମକୁ ପ୍ରଶ୍ନ ଦେଇଥିଲା ପ୍ରମାଣରେ ପିଲା ଆମେ କ'ଣ କରିବା ଏଇଠୁ ଏତିକି ଦେଖିକରି ଆମେ ଏଇଠି ଲେଖିଦେଲେ ଯେହେତୁ ପିଲା ଆମର ଅଙ୍କନର ଆବଶ୍ୟକତା ରହିଛି ତେଣୁ ପିଲା ଆମେ ଅଙ୍କନରେ ଲେଖିଲେ ପି ବିନ୍ଦୁ ମଧ୍ୟ ଦେଇ ଏ ବି ସହିତ ସମାନ୍ତର କରି ଏମ୍ଏନ୍ ନାମକ ଏକ ରେଖାଖଣ୍ଡ ଅଙ୍କନ କଲୁ ଯାହା ପିଲେ ବାହୁ ଏ ଡିକୁ ଏମ୍ ବିନ୍ଦୁରେ ଏବଂ ବି ସିକୁ ଏନ୍ ବିନ୍ଦୁରେ ପିଲା କ'ଣ କରିବ ଛେଦ କରିବ ଦେଖ ପିଲେ ପ୍ରମାଣ ଲେଖିଲେ ଏ ବି ଏନ୍ଏମ୍ ସାମାନ୍ତରିକ କ୍ଷେତ୍ର ଦେଖ ଏ ବି ଏନ୍ ଏମ୍ ସାମାନ୍ତରିକ କ୍ଷେତ୍ର ଓ ତ୍ରିଭୁଜ ଏ ବି ପି ଦେଖ ପିଲେ ତ୍ରିଭୁଜ ଏ ବି ପି ଏକା ଭୂମି ଭୂମି ଦେଖ ପିଲେ କ'ଣ ଅଛି ଏ ବି ଏବଂ ସମାନ୍ତର ଶରଲେଖାଦ୍ୱୟ ମଧ୍ୟରେ ଅବସ୍ଥିତ ଦେଖ ସମାନ୍ତର ଶରଳେଲେଖା ଏ ବି ଏବଂ ଏମ୍ଏନ୍ ତ୍ରିଭୁଜ ଏ ବି ପିର କ୍ଷେତ୍ରଫଳ ତ୍ରିଭୁଜ ଏ ବି ପିର କ୍ଷେତ୍ରଫଳ ପିଲେ କ'ଣ ହେବ ଉପବାଦ ଅନୁସାରେ ଏ ବି ଏନ୍ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ତେଣୁଟା ସମୀକରଣ ୱାନ୍ সেইপর পিলে ত্রিভুজ সিডিপি রেত্রফল দেখ সি ডিপি রেত্রফল পেলে কখন হব এম ডি সিএন দেখ এম ডি সি এ ক্ষেত্রের ক্ষেত্রফল অর্ধেক হব সমীকরণ টু যোগ ওয়ান ও টু কু যোগকলে পাইবু আমি কম করা বামপার্শ্ব বামপার্শ্ব সহ ডাণ পার্শ্ব প্লে ডাণ পার্শ্ব সহ মিশাই দেবা অর্থাৎ ত্রিভুজ এবিপি রেত্রফল মিশাণ ত্রিভুজ সিডিপি রেত্রফল ইজ ইকাল টু

ଏବଂ ଏମ୍ ଡି ସିଏନ୍ ଦେଖ ଏମ୍ ଡି ସିଏନ୍ ସାମାନ୍ତରିକ କ୍ଷେତ୍ର ଦ୍ୱାରା କ୍ଷେତ୍ରଫଳର ସମଷ୍ଟି ପିଲା କ'ଣ ହେବ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ତେଣୁ ଲେଖିଲେ ୱାନ୍ ବାଇ ଟୁ କୁ ପିଲେ ୱାନ୍ ବାଇ ଟୁ ଏବଂ ଏହି ଦୁଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲା କେତେ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହାକି ପିଲା ଆମକୁ ପ୍ରମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା ତେଣୁ ପ୍ରମାଣିତ ଦେଖ ପିଲେ ବାଇଶ ନମ୍ବରରେ କହିଛି ଚିତ୍ର ଫୋର୍ ପଏଣ୍ଟ ଟୁ ୱାନରେ ଥିବା ତ୍ରିଭୁଜ ଏ ବି ସିରେ ଏ ବି ଇକ୍ୱାଲ୍ ଟୁ ପିଲା କ'ଣ ଏସି ଦେଖ ପିଲେ ଏ ବି ସି ତ୍ରିଭୁଜରେ ଏ ବି ବାହୁ ସହିତ ଏସି ବାହୁ ସମାନ ତା'ପରେ ପିଲା କହିଛି ବି ସି ଉପରେ ପି କୌଣସି ଏକ ବିନ୍ଦୁ ଦେଖ ପିଲେ ଏଇଟା ହେଉଛି ବି ସି ପି ତା'ପରେ ପିଲା କ'ଣ ଏକ ଅବସ୍ଥିତ ବିନ୍ଦୁ ପି ଏକ୍ସ ଲମ୍ବ ଏ ବି ଦେଖ ପିଲେ ଏଇ ପି ଏକ୍ସ କ'ଣ ହେଇଛି ପିଲେ ଏ ବି ପ୍ରତି ଲମ୍ବ ପି ୱାଇ ଲମ୍ବ ଏ ସି ଦେଖ ପିଲେ ପି ୱାଇ ପିଲେ କ'ଣ ହେଇଛି ଏ ସି ପ୍ରତି ଲମ୍ବ ହେଇଛି ଠିକ୍ ସେଭଳି ପିଲେ ସିକ୍ୟୁ ଲମ୍ବ ଏ ବି ଦେଖ ପିଲେ ଏଇ ସି କ୍ୟୁ এ বি প্ৰিলে ক'লে লম্ব প্ৰম কৰ যে পি এ প্ল পি ৱাই ইজ ইল টু পিলে কণ চু পিলে এ কি সময় পাৰিব সেইপা পিলে মই কৰিব অংকন কৰিব এই এ পি কু আমি যোগ কৰি দিবা আমি দেখাইবা যে এই ত্ৰিভুজ এ বি পি ৰ ক্ষেত্ৰফল এ ক্ষেত্ৰফলৰ সমষ্টি ত্ৰিভুজ এ বি চি ৰ ক্ষেত্ৰফলসমান তাকে সমাধান কৰি দিলে আম পিলে কণ হ'ব পি এস প্লি ৱাইজ ইউ বুলি প্ৰমাণ হৈ যাব তাই ଦତରେ ଆମେ ଏଇଠୁ ଏତିକି ପର୍ଯ୍ୟନ୍ତ ଦେଖିକରି ଲେଖିଦେବା ତା'ପରେ ପିଲେ ପ୍ରମାଣରେ ପିଏକ୍ସ ପ୍ଲସ୍ ପି ୱାଇ ଇଜିକ୍ୱାଲ୍ ଟୁ ଶିଖୁ ବୋଲି ଲେଖିଦେଲେ ତା'ପରେ ପିଲେ ଅଙ୍କନ କ'ଣ କରିବା ଏ ପି ଯୋଗ କଲୁ ବୋଲି ଲେଖିଦେଲେ ତାପରେ ପିଲା ପ୍ରମାଣ ଲେଖିଲେ ତ୍ରିଭୁଜ ଏ ବି ପିର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ ଏ ସିପିର କ୍ଷେତ୍ରଫଳ ଇଜଇକ୍ୱାଲ ଟୁ ପିଲେ କ'ଣ ହେବ ସମୁଦାୟ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ତା'ପରେ ପିଲେ ତ୍ରିଭୁଜ ଏ ବି ପିର କ୍ଷେତ୍ର ହୁଏ ପିଲା କ'ଣ ହେବ না 1 বাই টু ইন্টু ভূমি ইন্টু উচ্চতা তেম ওয়ান বাই টু ওয়ান বাই টু ভূমি পিলে কে হব বি পিলাটি কোণ হব এবি তেম এ বি লিখিদি উচ্চতা পিলে কি এস পি এস বলে লিখিদি তাপরে পিলে প্লস রয়ে করে ত্রিভুজ এপি সি ক্ষেত্রফল কখন হব ওয়ান বাই টু ওয়ান ভূমি পিলে হব এ তেম এসি বলে লিখিদি এবং উচ্চতা পিল্লি লিখিদে ইজ ইকা টু ত্রিভুজ এবি সি ক্ষেত্রফল সূত্র পিল কোণ হব সেই ওয়ান বাই ভূমি

পি ৱাই পিলে পি ৱাই ইজ ই বাই টু এ বি ইণ্টু চিকিউ কু ৱান বাই টু এ বি ইণ্টু চিকু ওলাইদে পিলে লক্ষ্য কলে আমি দেখিবা বাম পা ৱান বাই টু এবি কমন যাব তুমি লেখিলে ৱান বাই টু পি এক প্লছ পি ৱাই ব্ৰাকেট দি পেলাই ক'লে লেখিছিলে এ বি ইজ ইকুৱা টু ৱান বাই টু এ বি ইণ্টু চিকু পিলে ৱান বাই টু এ বি ইণ্টু চিকিউ ওলাইদে তাৰপিছত পেলাই দেখ ওৱান বাই টু ওৱান বাই টু কটি গ'ল এবি এ বি পিলে কটি গ'ল তেনে পিলে বলকাৰ লা হ'ল পি এক প্লছ পি ৱাই ଇଜ୍ ଇକ୍ୱାଲ୍ ଟୁ ପିଲେ ସିକ୍ୟୁ ଯାହାକି ପିଲା ଆମକୁ ପ୍ରମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା ତେଣୁ ପିଲା କ'ଣ ହେଲା ପ୍ରମାଣିତ ନେକ୍ସଟ ପିଲେ ତେଇଶ ନମ୍ବରରେ କହିଛି ତ୍ରିଭୁଜ ଏ ବି ସି ସମବାହୁ ଦେଖ ଏ ବି ସି ଏକ ସମ୍ଭାବୁ ତ୍ରିଭୁଜ ଓ ଏହାର ଏକ ଅନ୍ତସ୍ଥ ବିନ୍ଦୁ ଦେଖ ପିଲେ ଏଇଠି ଓ ନାମକ ଏକ ଅନ୍ତସ୍ଥ ବିନ୍ଦୁ ରହିଛି ଓ ଏକ୍ସ ଓ ୱାଇ ଓ ଜେଡ଼୍ ଯଥାକ୍ରମେ ବାହୁମାନଙ୍କ ପ୍ରତି ଲମ୍ବ ଦେଖ ପିଲେ ଓ ଏକ୍ସ ବି ସି ପ୍ରତି ଓ ୱାଇ ଏ ସି ପ୍ରତି ଏବଂ ଓ ଜେଡ଼୍ ପିଲା କ'ଣ ହେଇଛି ଏ ବି ପ୍ରତି ଲମ୍ବ ହୋଇଅଛି ପ୍ରମାଣ କର ଯେ ଓ ଏକ୍ସ ପ୍ଲସ୍ ଓ ୱାଇ ପ୍ଲସ୍ ଓ ଜେଡ଼୍ ଅର୍ଥାତ୍ ପିଲେ ଏଇ ଲମ୍ବ ଓ ଏକ୍ସ ଲମ୍ବ ଓ ୱାଇ ଏବଂ ଲମ୍ବ ଓ ଜେଡ଼୍ର ସମସ୍ତେ ଯେତେ ହେବ ଆମେ ଯଦି ଏ ବିନ୍ଦୁରୁ ବି ସି ପ୍ରତି ଏକ ଲମ୍ବ ଅଙ୍କନ କରିବା ତାହାର ଦୈର୍ଘ୍ୟ ପିଲା କ'ଣ ହେବ ସେତିକି ହେବ ପିଲେ ଏହାକୁ ପ୍ରମାଣ କରିବା ପାଇଁ ଲେଖିବା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ତ୍ରିଭୁଜ ଓ ବି ସିର କ୍ଷେତ୍ରଫଳ ଓ ଏ ସିର କ୍ଷେତ୍ରଫଳ ଓ ଏ ବିର କ୍ଷେତ୍ରଫଳ ସମସ୍ତଙ୍କେ ସମାନ ତାକୁ ନେଇ ସମାଧାନ କରିଦେଲେ ଆମକୁ ଓ ଏକ୍ସ ପ୍ଲସ୍ ଓ ୱାଇ ପ୍ଲସ୍ ଓ ଜେଡ଼୍ ଇଜ୍ ଇକ୍ୱାଲ୍ ଟୁ ତ୍ରିଭୁଜର ଉଚ୍ଚତା ବୋଲି ମିଳିଯିବ ତେଣୁ ବ୍ଲାସ ଦେଖିବା କିପରି ପ୍ରମାଣ କରୁଛନ୍ତି ଦେଖ ପିଲେ ଦତ୍ତରେ ଲେଖିଲେ ତ୍ରିଭୁଜ ଏ ବି ସିର ଏ ବି ଇଜ୍ ଇକ୍ୱାଲ୍ ଟୁ ଏ ବି ସି ଇକ୍ୱାଲ୍ ଟୁ ଏସ୍ ସି ଯେହେତୁ ସମନ୍ ଓ ଏହାର ଅନ୍ତଃସ୍ଥ ବିନ୍ଦୁ ତା'ପରେ ପିଲେ ଓ ଏକ୍ସ ଲମ୍ବ ବି ସି ଓ ୱାଇ ଲମ୍ବ ଏସ୍ ସି

ଓ ଏ ବିର କ୍ଷେତ୍ରଫଳ ଇଜ୍ ଇକ୍ୱାଲୁ ପିଲା କ'ଣ ହେବ ସମୁଦାୟ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପିଲେ ତ୍ରିଭୁଜ ଓ ବି ସିର କ୍ଷେତ୍ରଫଳ ଦେଖ ଓ ବି ସିର କ୍ଷେତ୍ର ଉଚିତ ପିଲା କ'ଣ ହେବ ୱାନ୍ ବାଇ ଟୁ ଇଣ୍ଟୁ ଭୂମି ପିଲା ହେବ ବି ସି ଇଣ୍ଟୁ ଉଚ୍ଚତା ପିଲା କ'ଣ ହେବ ଓ ଏକ୍ସ ତା'ପରେ ପିଲେ ତ୍ରିଭୁଜ ଓ ଏସିର କ୍ଷେତ୍ରଫଳ ପିଲା କେତେ ହେବ ୱାନ୍ ବାଇ ଟୁ ଇଣ୍ଟୁ ପିଲେ ଭୂମି ଏସ୍ ସି ଇଣ୍ଟୁ ପିଲେ ଉଚ୍ଚତା ହେଉଛି ଓ ୱାଇ ତା'ପରେ ପିଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ চুত্ৰ পিলে কণ হ'ব ভূমি এ বি ই অ' জেডু লেখিলে ওৱান বাই টু এ বি ই অ' জেড কিন্তু পিলে সমুদায় ত্ৰিভুজ এ বি চি পাই ক্ষেত্ৰসূচিত পিলে কণ হ'ব ওৱান বাই টু ইণ্টু ভূমি হ'ব পিলে বি চি ইণ্টু পিলে উচ্চতা পিলাক হ'ল ক' এম যিহেতু পিলে এ বি চি একবা ত্ৰিভুজ তুমি পিলে ক' হ'ব তিনি বাহুৰ দৈৰ্ঘ্য পিলে কণ হ'ব সমান তুমি পিলে আমি ক' কৰিবা এই যে এ বি অতি তাৰ বদল পিলে ক'লে বিসি যেহেতু পিলে ডাণ পটে কণ রয়েছে বিশি রয়েছে তেমনি পিল্লে কম কে প্রথম ওয়ান বাই টু বি ইন্টু ও এসান বাই টু বিস ওইদেলে প্লস নদী করে ওয়ান বাই টু কু ওয়ান বাই টু এসি বদলে লিখে বি সি ইন্টু ওয়াই কু ওয়াই ঠিক সেইভাবে পিলে প্লসি ওয়ান বাই টু কু ওয়ান বাই টু এবি বদলের বি সি লিখি ও জেড কু ও জেড ওল্হাই দে এবং ডাণ পটে যা তা ওল্হাই দে পেল এখানে বামপটে প্রত্যেক পদপাখর 1 বাই বিসি বি পিল্লে হব কমন যাব তেমন ওয়ান 2 টু কমন পলাই গলে ভিতরে পিলা কে ও এস প্লস ওয়াই ও জেড ইজ ইকাল পিলে কখন হব ওয়ান বাই এ এম লক্ষ্যকাল আমি দেখা বাম পটে ওয়ান বাই টু ডাণপটে বাম পটে বি সি পটে বি সি কটি গেল তো বাকি পিলে কন ও্স ওয়াই ও জেড ইজ ইকা প্লে কখন হব এএম যা পিলা আমাণের ପ୍ରମାଣ କରିବା ପାଇଁ ଦେଇଥିଲା ତେଣୁ ପିଲା କ'ଣ ହେଲା ପ୍ରମାଣିତ ଦେଖ ପିଲେ ଚବିଶ ନମ୍ବରରେ କହିଛି ଦର୍ଶାଅ ଯେ ଗୋଟିଏ ରମ୍ବସର କ୍ଷେତ୍ରଫଳ କର୍ଣ୍ଣଦ୍ୱୟର ଦୈର୍ଘର ଗୁଣଫଳର ଅର୍ଦ୍ଧେକ ଦେଖ ପିଲେ ଏ ବି ସି ଡ଼ି ନାମକ ଏକ ରମ୍ବସ ରହିଛି ସେ ପିଲା କହୁଛି ଏହାର କ୍ଷେତ୍ରଫଳ ପିଲା କ'ଣ ହେବ ଏଇ କର୍ଣ୍ଣଦ୍ୱୟ ଏସ୍ ସି ଏବଂ ବି ଡିର ଗୁଣଫଳର ପିଲା କ'ଣ ହେବ ଅର୍ଦ୍ଧେକ ହେବ ପିଲେ ଏହା କିପରି ସମ୍ଭବ ଯେହେତୁ ପିଲା ଆମେ ଜାଣିଛନ୍ତି ରମ୍ବସ୍ର କର୍ଣ୍ଣ ଦେୟ ପରସ୍ପରକୁ ସମକୋଣରେ ସମଦୀଖଣ୍ଡ କରନ୍ତି ଅର୍ଥାତ୍ ପରସ୍ପର ଅତି ଲମ୍ବ ତେଣୁ ପିଲା କ'ଣ କରିବା ଆମେ ଏହି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଏବଂ ତ୍ରିଭୁଜ ଏ ସି ଡିର କ୍ଷେତ୍ରଫଳକୁ ନେଇ ମିଶାଇ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲେ ଏବଂ ସମାଧାନ କରିଦେଲେ ଆମକୁ ପିଲା ମିଳିଯିବ ଯେ ରମ୍ବସ୍ର କ୍ଷେତ୍ରଫଳ ହେଉଛି ୱାନ୍ ବାଇ ଟୁ ଇଣ୍ଟୁ କର୍ଣ୍ଣ ଏସ୍ସି ଇଣ୍ଟୁ କର୍ଣ୍ଣ ପିଲା କ'ଣ ହେବ ବି ଡି হ'ত পেলাই আছ দেখিবা কিপৰি প্ৰমাণ কৰ্ত লিখিলে এ বি চি ডি ৰম্বচৰ কৰ্ণ হ'ল এ বি কৰ্ণ দৰ ছদবিন্দু পিলে হ'ব ক' তাৰপৰা পিলে প্ৰামাণ লেখিলে এ বি চি ডি ৰম্বচৰ ক্ষেত্ৰফল হ'ব পেলাই ক' ৱান বাই টু এছ চি ইণ্টু পিলে বি ডি এ বি ৰম্ব ক্ষেত্ৰফল পেলাই ক' হ'ব ত্ৰিভুজ এ বি চি ৰ ক্ষেত্ৰফল মিছাণ পিলে কণ হ'ব ত্ৰিভুজ এ ডি চি ৰ ক্ষেত্ৰফল ইজ ইকুৱা চন্দ ত্ৰিভুজ এ বি চি ৰ ক্ষেত্ৰ ফল পিলে কণ হ'ব ওৱান বাই টু ইণ্টু ভূমি এছ চি ইণ্টু পিলে উচ্চতা পিলে ক'ত বিও তাৰপৰা পিলে ত্ৰিভুজ এ ডি চি ক্ষেত্ৰ ফল কণ হ'ব ভূমি এণ্টু পিলে কণ হ'ব ডি অ' দেখ পিলে উভয় পাখেৰে ওৱান বাই টু এছ চি ওৱান বাই টু এতিয়া দেখ পিলে উভয় পদৰে ৱান বাই টু এছি ওৱান বাই টু এছি অঁ পেলাই কমন নাই গলে ভিতৰৰ পিলে ক'লে হ'ব বিও আিলা হ'ব ডি অ' পিলে যদি আমি বিওৰে ডিঅ' মিছাই তে কণ হ'ব সমুদায় কৰ্ণ বিডি হ'ব ତେଣୁ ଲେଖିଲେ ୱାନ୍ ବାଇ ଟୁ ଏସ୍ସି ୱାନ୍ ବାଇ ଟୁ ଏସ୍ ସି ଏବଂ ବି ଓ ପ୍ଲସ୍ ଡିଓ ବଦଳରେ ପିଲା କ'ଣ ଲେଖିଲେ ବି ଡି ଯାହାକି ପିଲା ଆମକୁ ପ୍ରମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା କର୍ଣ୍ଣ ଏସ୍ ସି ଓ ବି ଡିର ଗୁଣଫଳର ଅର୍ଦ୍ଧକ ପ୍ରମାଣିତ ଦେଖ ପିଲେ ପଚିଶ ନମ୍ବରରେ କହିଛି ତ୍ରିଭୁଜ ଏ ବି ସିର ଏ ଡି ମଧ୍ୟମା ଉପରେ ଏକ୍ସ ଏକ ବିନ୍ଦୁ ଦେଖ ପିଲେ ଏ ବି ସି ନାମକ ଏକ ତ୍ରିଭୁଜ ରହିଛି ଯାହାର ଏ ଡି ମଧ୍ୟମା ଉପରେ ଏକ୍ସ ହେଉଛି ଏକ ବିନ୍ଦୁ হেলে প্ৰমাণ কৰিভুজ এ বি এছ এই ত্ৰিভুজ এ বি এছ এটা ত্ৰিভুজ এছ এই ত্ৰিভুজ এ চি এছ পুলে কোন সম ক্ষেত্ৰফল বিশিষ্ট অৰ্থাৎ দুইজনৰ ক্ষেত্ৰফল পুলে কণ হ'ব সমান যিহেতু পিলে এ ডি হ'ল মধ্য তু পিলে কণ হ'ব ত্ৰিভুজ এ বিৰ ক্ষেত্ৰফল সৈতে ত্ৰিভুজ এ চিডৰ ক্ষেত্ৰফল পোলে ক' হ'ব সমান ঠিক সেই পঢ়ি পিলে ত্ৰিভুজ বি এছ চিৰে এছ ডি মধ্যম হ'ব তুপ পিলে ক' হ'ব এই বি এছ ডি ক্ষেত্ৰফল সৈতে সি এছ ডি ক্ষেত্ৰফল সমান হ'ব তুমি পিলে আমি ক' কৰিবা ত্ৰিভুজ এ বি এই ত্ৰিভুজ বি এস ক্ষেত্ৰ ফল ফেৰিদেৱা সেইভাৱে পিলে ত্ৰিভুজ এ চি ডি চি এছ্ৰি ক্ষেত্ৰ ফল ফেৰিদেৱ ফলৰ পিলে আমাক এপট্ৰিলিব ত্ৰিভুজ এ বি এছ এপটাই মিলিব ত্ৰিভুজ এ চি এক্স যাফল পিলে সমক্ষেত্ৰ ফল বিশিষ্ট হৈ যাব আৰু ত দেখিব কিপ্ৰ প্ৰমাণ কৰোঁ দেখা পিল্লে দত্তর আমি এটা দেখিদে দেবা তারপরে পলে প্রামাণ্য প্রমাণ লেখা ত্রিভুজ এবিএক্স এবং ত্রিভুজ এস সিএক্স হচ্ছে বিশিষ্ট বা ত্রিভুজ এবিএক্স রেত্রফল ইজ ইকাল টু ত্রিভুজ এস সিএক্স রেত্রফল তা পেলে প্রমাণ লেখলে ত্রিভুজ এবি সি রডি হচ্ছে পিল্লেমা তেম পলে ত্রিভুজ এবিড্র ক্ষেত্রফল এই ত্রিভুজ এবিড র ক্ষেত্রফল সহিত ত্রিভুজ এডি সি ক্ষেত্রফল পেলে কন ଏଇଟା ପିଲା ସମୀକରଣ ୱାନ୍ ତା'ପରେ ପିଲେ ସେହିପରି ତ୍ରିଭୁଜ ବି ସି ଏକ୍ସରେ ଏଇ ବି ସି ଏକ୍ସରେ ଏକ୍ସ ଟି ହେଉଛି ମଧ୍ୟମା ଦେଖ ଏକ୍ସଟି ହେଉଛି ପିଲା କ'ଣ ମଧ୍ୟମା ତେଣୁ ପିଲା କ'ଣ ହେବ ବି ଏକ୍ସଟିର କ୍ଷେତ୍ରଫଳ ସହ ଏଇ ବି ଏକ୍ସଟିର କ୍ଷେତ୍ରଫଳ ସହିତ ସିଏକ୍ସଟିର କ୍ଷେତ୍ରଫଳ ପିଲା କ'ଣ ହେବ ସମାନ ଏଇଟା ପିଲା ସମୀକରଣ ଟୁ ତା'ପରେ ପିଲା ସମୀକରଣ ୱାନରୁ ଟୁକୁ ବିୟୋଗ କରିବା ପିଲେ ୱାନରୁ ଟୁକୁ ବିୟୋଗ କଲେ ପିଲା କ'ଣ ହେବ ବାମ୍ପଟେ ଆସିବ ত্ৰিভুজ এ বিৰ ক্ষেত্ৰ ফল ফ্ৰেণ ত্ৰিভুজ বি এছ ডি ৰ ক্ষেত্ৰৰ ফল ইজ ই টু ডাণ পটে পিলে ত্ৰিভুজ এ ডি চি ৰ ক্ষেত্ৰ ফল বিয়োগ ফল ত্ৰিভুজ চি এছ ডি ৰ ক্ষেত্ৰ ফল যদি পিলে এ বি আমি বি এছ ডি কু বিয়োগ কৰিব পিলে ত্ৰিভুজ এ বি এক্সৰ ক্ষেত্ৰ ফল আমাক মিলিব ঠিক সেইবুলি পিলে ত্ৰিভুজ এ ডি চি যদি আমি ত্ৰিভুজ চি এছ ডি ৰ ক্ষেত্ৰ ফল যদি বিয়োগ কৰি দবা তাই আমাক এছৰ ক্ষেত্ৰ ফল আমাক মিজিব যা কি পিলে আমাক প্ৰাণৰে প্ৰমাণ কৰিবলৈ প্ৰমাণিত দেখ পিলে ছবিশ নম্বৰ কৈছে ত্ৰিভুজ এ বি বাহুৰে পি যে কোণি এক বিন্দু দেখ পিলে ত্ৰিভুজ এ বি চিৰে বিচি বাহু উপ পি এক বিু এপি ৰু এছ দেখ পিলে আমাক কৈছে এপি বাহুৰ বিন্দু পিলে এক্স তাৰমানে পিলে কণ হ'ব বি এছ ত্ৰিভুজ এ বি পি পাই হ'ব ঠিক সেইভাৱে পিলে চি এস পিলে কণ হ'ব এ চি পি পাই হ'ব ফলৰে পিলে এ এ ক্ষেত্ৰ ফল সৈতে ত্ৰিভুজ পি এছ বি ৰ ক্ষেত্ৰফল সমান হ'ব এ এত্ৰহিত সি এক্স পি ৰ ক্ষেত্ৰফল পিলে কণ হ'ব সমান হ'ব কিন্তু পিলে সেই প্ৰমাণ কৰিভুজ এ ক্ষেত্ৰফল দেখ পিলে তলে যি অঁ এ ক্ষেত্ৰফল পিলে কণ হ'ব ତ୍ରିଭୁଜ ଏ ବି ସିର ଅର୍ଥାତ୍ ସମୁଦାୟ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳର ଅଧ୍ୟାୟ ବୋଲି ଆମକୁ ସେ କହୁଅଛି ଯେହେତୁ ପିଲେ ଏ ଏକ୍ସ ବି ତ୍ରିଭୁଜ ସହିତ ବି ଏକ୍ସପି ତ୍ରିଭୁଜ ସର୍ବସମ୍ମ ତେଣୁ ପିଲା କ'ଣ ହେବ ତ୍ରିଭୁଜ ବି ଏକ୍ସ ପିର କ୍ଷେତ୍ରଫଳ ପିଲେ କ'ଣ ହେବ ସମୁଦାୟ ଏ ବି ପି ତ୍ରିଭୁଜର ଅର୍ଦ୍ଧେକ ହେବ ଠିକ୍ ସେଭଳି ପିଲେ ସି ଏକ୍ସ ପିର କ୍ଷେତ୍ରଫଳ ପିଲେ କ'ଣ ହେବ ଏ ପି ସି କ୍ଷେତ୍ରଫଳର ଅର୍ଦ୍ଧେକ ହେବ ଯାହାଫଳରେ ଆମେ ଦୁଇଟି ସମୀକରଣକୁ ମିଶାଇ ଦେଇ ତୁଳନା କରିଦେଲେ ଆମର ଏହି ତଥ୍ୟଟି ପ୍ରମାଣ ହୋଇଯିବ ତେଣୁ ପିଲା ଦତ୍ତରେ ଲେଖିଲେ ତ୍ରିଭୁଜ ଏ ବି ସିର ବି ସି ବାହୁ ଉପରେ ପି ଯେକୌଣସି ଏକ ବିନ୍ଦୁ ଏ ପିର ମଧ୍ୟ ବିନ୍ଦୁ ଏକ୍ସ ପ୍ରମାଣରେ ଲେଖିଲେ ତ୍ରିଭୁଜ ଏକ୍ସ ବି ସିର କ୍ଷେତ୍ରଫଳ ପିଲେ କ'ଣ ହେବ ୱାନ୍ ବାଇ ଟୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ତାପରେ ପିଲେ ପ୍ରମାଣରେ ଲେଖିଲେ ତ୍ରିଭୁଜ ଏ ବି ପିର ଦେଖ ତ୍ରିଭୁଜ ଏ ବି ପିର ବି ଏକ୍ସ ପିଲେ ମଧ୍ୟମା ତେଣୁ ପିଲେ ত্ৰিভুজ বি এছ পি ৰ ক্ষেত্ৰফল ফল ত্ৰিভুজ বি এছ পি ৰ ক্ষেত্ৰফল সৈতে ত্ৰিভুজ এ বি এছ উপৰ ত্ৰিভুজ এ বি এছ ক্ষেত্ৰফল সৰ্বম বা সমান তু পিলে কণ হ'ব ত্ৰিভুজ বি এছ পি ৰ ক্ষেত্ৰফল পিলে কণ হ'ব ত্ৰিভুজ এ বি পি ৰ ক্ষেত্ৰফলৰ অৰ্ধেক হ'ব এইটো পিলে সমীকৰণ ওৱান সেইপৰি পিলে ত্ৰিভুজ এ চি পি ৰ ত্ৰিভুজ এ চি পি ৰ দেখ এ চি পি ৰ পিলে কণ হ'ব চি এস মধ্যমা হ'ব ফলৰে ত্ৰিভুজ সি এছ পি ৰ ক্ষেত্ৰ ফল সৈতে ত্ৰিভুজ এ চি এক্সৰ ক্ষেত্ৰ ফল পিলে কণ হ'ব সমান তুমি পিলে কণ হ'ব ত্ৰিভুজ চি এক্সপি ৰ ক্ষেত্ৰ ফল সমুদায় ত্ৰিভুজ এ চি পি ৰ অৰ্ধেক হ'ব এটা পিলে সমীকৰণ টু বৰ্তমান পিলে ক' কৰিবীকৰণ ওৱান আই টু কু পিলে আমি যোগ কৰি দিবা পিলে সমীকৰণ ওৱান আৰু টুকু যোগ কলে ক' হ'ব বাম পট সৈত বাম পট পিলে মিছি যাব ডাণ পট সৈত ডাণ পট পিলে মিছি যাব দেখা পিল্লে বাম্পট এবং সিএকি দেখ এবং সিএকি পিলে মিশলে কণ হব ত্রিভুজ এক্সবি সি দেখ লেখি দে ত্রিভুজ এক্সবি সি ডা পটে পেল কম হব ওয়ান বাই টু ওয়ান বাই টু কমন যাব ভিতরে পেলায় কম নেব ত্রিভুজ এবিপি রেত্রফল মিশাণ ত্রিভুজ এসিপি রেত্রফল তারপর পিলে ইম্পাদার দিয়ে ত্রিভুজ এক্স বি সি রেত্রফল ওল্হাই দে এবং ত্রিভুজ এবিপি যদি এস সিপি পিলে মিশাই তাহলে পলে পলে কেব ଏ ବି ପି ଏବଂ ଏ ସି ପି ପିଲ ମିଶିଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ହେବ ତେଣୁ ଲେଖିଲେ ୱାନ୍ ବାଇ ଟୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପିଲା ଆମକୁ ପ୍ରମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା ତେଣୁ ପିଲେ ପ୍ରମାଣିତ ଦେଖ ପିଲେ ସତେଇଶ ନମ୍ବରରେ କହିଛି ଏ ବି ସି ଡି ଏକ ସାମାନ୍ତରିକ କ୍ଷେତ୍ର ଦେଖ ଏ ବି ସି ଡି ଏକ ସାମାନ୍ତରିକ କ୍ଷେତ୍ର ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ଡିସିର ମଧ୍ୟ ବିନ୍ଦୁ ଦେଖ ପିଲେ ପି ହେଉଛି ଏ ବିର ମଧ୍ୟ ବିନ୍ଦୁ କ୍ୟୁ ପିଲା ହେଉଛି କ'ଣ ଡି ସିର ମଧ୍ୟ ବିନ୍ଦୁ ତେଣୁ ପ୍ରମାଣ କର ଯେ ସେ ପିଲା କହୁଛି ପ୍ରମାଣ କର ଯେ କ୍ୟୁ ଡିର କ୍ଷେତ୍ରର କ୍ଷେତ୍ରଫଳ ଦେଖ ପିଲେ ପି ବି କ୍ୟୁ ଡିର କ୍ଷେତ୍ରଫଳ ପିଲା କ'ଣ ହେବ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରରେ ଦେଖ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲା କ'ଣ ହେବ ଅଧା ତେଣୁ ପିଲାକୁ ପ୍ରମାଣ କରି କହିଲେ ପିକ୍ୟୁ ଯୋଡ଼ିବା ଏବଂ ଦେଖାଇବା ଯେ ପିକ୍ୟୁ ଡି ତ୍ରିଭୁଜ ହେଉଛି ଏ ପି କ୍ୟୁ ଡିର ଅଧା ଠିକ୍ ସେହିଭଳି ପିଲେ ପି କ୍ୟୁ ବି ତ୍ରିଭୁଜଟି ସମୁଦାୟ ପି ବି ସିର ପିଲା କ'ଣ ହେବ ଅର୍ଦ୍ଧକ ହେବ তাৰপৰা পিলে দুইটি সমীকৰণ মিছাইদে আমি প্ৰমাণ কৰিব তথ্য দিছে তাহ পিলে প্ৰমাণিত হৈ যাব ফাচ পিলে কিপৰি প্ৰমাণ হ'ব দেখা দেখ পিলে দত্তৰে লিখিলে পিলে প্ৰশ্ন দেখি কৰি এইটো এতিয়া পেলাই আমি দত্তৰে লিখিদেৱা তাৰপৰা পিলে প্ৰামাণ লিখা পি বি কুডৰ ক্ষেত্ৰ ফল ইজ ই কণ হ'ব অধা কৈছিল ৱান বাই টু ইণ্টু এ বিৰ ক্ষেত্ৰ ফল যিহেতু পিলে অংকন অৱস্থা ৰখিলে পি কু অংকন কলু পিলে প্ৰমাণ লিখিলে এপি কু ডি একামন্ত ক্ষেত্ৰ এ পি কু ডি এক সামান্তৰিক ক্ষেত্ৰ হ'ব ফলৰে পিলে ক' হ'ব যে সামা ক্ষেত্ৰৰ কৰ্ণ তাক দুই সমক্ষেত্ৰ ফল বিশিষ্ট ত্ৰিভুজ বিভক্ত কৰে তুণু পিলে কণ হ'ব এই ত্ৰিভুজ পি কুডি ৰৰ ক্ষেত্ৰ ফল পিলে কণ হ'ব সমুদায় এ পি কু ডি ক্ষেত্ৰৰ ক্ষেত্ৰফলৰ অৰ্ধেক হ'ব তুমি লেখিলে ত্ৰিভুজ পি কুডি ৰৰ ক্ষেত্ৰ ফল ইজ ই বাই টু ইপি কুডি সামাতিৰ ক্ষেত্ৰৰ ক্ষেত্ৰ ফল এইটাই পিলে সমীকৰণ ৱান সেইপৰি ପି ବି ସିକ୍ୟୁ ଏକ ସାମାନ୍ତରିକ କ୍ଷେତ୍ର ଯାହାର କର୍ଣ୍ଣ ପିଲେ ହେଉଛି ବିକ୍ୟୁ ଫଳରେ ପିଲା କ'ଣ ହେବ ତ୍ରିଭୁଜ ପିକ୍ୟୁ ବିର କ୍ଷେତ୍ରଫଳ ଏହି ତ୍ରିଭୁଜ ପିକ୍ୟୁ ବି ର କ୍ଷେତ୍ର ଫଳ ସମୁଦାୟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧକ ହେବ ଏଇଟା ପିଲା ସମୀକରଣ ଟୁ ତା'ପରେ ପିଲା ଆମେ କ'ଣ କରିବା ସମୀକରଣ ୱାନ୍ ଏବଂ ଟୁକୁ ଯୋଗ କରିବା ପିଲେ ସମୀକରଣ ୱାନ୍ ଆଉ ଟୁକୁ ଯୋଗ କରିବା ଫଳରେ ପିଲା କ'ଣ ହେବ ବାମପଟେ ପିଲା ଆସିବ ତ୍ରିଭୁଜ ପିକ୍ୟୁ ଡିର କ୍ଷେତ୍ରରେ ଫଳ ମିଶାଣ ତ୍ରିଭୁଜ ପିକ୍ୟୁ ବିର କ୍ଷେତ୍ରରେ ଫଳ ଇଜ୍ ଇକ୍ୱାଲ୍ ପିଲେ କ'ଣ ହେବ ওৱান বাই টু এপিকু ডি সামাংক ক্ষেত্ৰৰ ক্ষেত্ৰ ফল মিছা পিলে ওৱান বাই টু পি বি ক্ষেত্ৰৰ ক্ষেত্ৰ ফল পিলে যদি আমি পিকিউডি ক্ষেত্ৰ ফল সৈতে আমি পিকিউ বিৰ ক্ষেত্ৰফল মিছাইদেৱা তে কণ হ'ব পি বিকু সামাং্তৰ ক্ষেত্ৰৰ ক্ষেত্ৰফল হ'ব তুমি লিখিলে পি বিকু ক্ষেত্ৰৰ ক্ষেত্ৰ ফল ইজু পিলে ডাণ পটে ওৱান বাই টু ওৱান বাই টু কমন যাব ভিতৰৰ পিলে কণ দিব এ পি কু ডি অ' পি বি চিকিউ লেখিলে ৱান বাই টু হ'ল ইন টু

କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟ ବିନ୍ଦୁ ଗୁଡ଼ିକୁ ଯୋଗ କରୁଥିବା ରେଖାଖଣ୍ଡ ତ୍ରୟ ତ୍ରିଭୁଜଟିକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି ଦେଖ ପିଲେ ଏ ବି ସି ଏକ ତ୍ରିଭୁଜ ଦେଇଛି ଯାହାର ଏ ବି ଭାଗର ମଧ୍ୟ ବିନ୍ଦୁ ଡି ବି ସି ଭାଗର ମଧ୍ୟ ବିନ୍ଦୁ ପିଲା ହେଉଛି ଇ ଏବଂ ଏସ୍ସି ଭାଗର ମଧ୍ୟବିନ୍ଦୁ ପିଲା ହେଉଛି ଏଫ୍ ସେ କହୁଛି ଯଦି ଆମେ ଡି ଇ ଏଫ୍କୁ ପିଲା ଯୋଗ କରିଦେବା ଯେଉଁ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହେବ ସେମାନଙ୍କର କ୍ଷେତ୍ରଫଳ ପିଲା କ'ଣ ହେବ ସମାନ ପିଲେ ଏହା ସମ୍ଭବ କାହିଁକି ପିଲେ ଯେହେତୁ ଡି ଏବଂ ଇ ଏ ବି ଏବଂ ବି ସିର ମଧ୍ୟ ବିନ୍ଦୁ ତେଣୁ ପିଲେ କ'ଣ ହେବ ଡି ଇ ଏସି ସହିତ ସମାନାନ୍ତର ହେବ ଏବଂ ଇ ଏବଂ ଏଫ୍ଏ ଯେହେତୁ ପିଲେ ବି ସି ଏବଂ ଏସ୍ସିର ମଧ୍ୟ ବିନ୍ଦୁ ତେଣୁ ପିଲେ ଇ ଏଫ୍ ଏ ବି ସହିତ ସମାନ୍ତର ହେବ ଫଳରେ ଡି ଇ ଏଫ୍ ଏକ ସାମାନ୍ତରିକ କ୍ଷେତ୍ର ହେବ ଯାହାର କର୍ଣ୍ଣ ପିଲା ହେବ ଡି ଏଫ୍ଏ ଯାହାଫଳରେ ଏହା ସମକ୍ଷେତ୍ରଫଳ ବିଶିଷ୍ଟ ହେବ

ଡିଇଏଫ୍ର କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ ତ୍ରିଭୁଜ ସିଇ ଏଫ୍ର କ୍ଷେତ୍ରଫଳ ତାପରେ ପିଲେ ପ୍ରମାଣ ଲେଖିଲେ ଡିଓ ଏଫ୍ ଯଥାକ୍ରମେ ଏ ବି ଏବଂ ଏସ୍ସିର ମଧ୍ୟବିନ୍ଦୁ ତେଣୁ ପିଲା କ'ଣ ହେବ ଡି ଏଫ୍ଏ ସମାନ୍ତର ବି ସି ସେହିପରି ପିଲା ଆମେ ପ୍ରମାଣ କରିପାରିବା ଡି ଏଫ୍ଏ ସମାନ୍ତର ଏ ବି ଠିକ୍ ସେହିଭଳି ପିଲେ ଡିଇ ସମାନ୍ତର ଏସ୍ସି ବୋଲି ଆମେ ପ୍ରମାଣ କରିପାରିବା ଫଳରେ ପିଲା କ'ଣ ହେବ ଏ ଡି ଇ ଏଫ୍ ଡି ବି ଇଏଫ୍ ଓ ସିଇ ଡିଏଫ୍ଏ ଗୋଟିଏ ଗୋଟିଏ ସାମାନ୍ତରିକ କ୍ଷେତ୍ର ଯେହେତୁ ପିଲେ ଏ ଡିଏଫ୍ ଏକ ସାମାନ୍ତରିକ କ୍ଷେତ୍ର ତେଣୁ ପିଲା ଏହାର କର୍ଣ୍ଣ ଡିଏଫ୍ଏ ଏହାକୁ ଦୁଇ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ବିଭକ୍ତ କରିବ ତେଣୁ ଲେଖିଲେ ତ୍ରିଭୁଜ ଏ ଡିଏଫ୍ର କ୍ଷେତ୍ରଫଳ ଇଜ୍ ଇକ୍ୱାଲୁ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ ଏଇଟା ପିଲା ସମୀକରଣ ୱାନ୍ ସେହିପରି ପିଲା ଆମେ ପ୍ରମାଣ କରିପାରିବା ଯେ ত্রিভুজ বিডর ক্ষেত্রফল ইজ ইকা ত্রিভুজ ডিএফ রেত্রফল এটা পিল সমীকরণ টু সেইপর ত্রিভুজ সিএফ র ক্ষেত্র ফল ইজ ইকা টু ত্রিভুজ ডিএফ ক্ষেত্র ফল এটা পিলা সমীকরণ সমীকরণ এবং থ্রি কু যদি আমি লক্ষ্য করা আমি দেখা এই ডিএফ এ ডিএফ বিডি এবং সিএফ কলে অ সান অটাই তেমনি পিলা আমি আই ଟୁ ୱାଇ ଏବଂ ଥ୍ରୀରୁ ପାଇଲୁ ତ୍ରିଭୁଜ ଏ ଡିଏଫ୍ର କ୍ଷେତ୍ର ଫଳ ଇଜ୍ ଇକ୍ୱାଲ୍ ଟୁ ତ୍ରିଭୁଜ ବି ଡିର କ୍ଷେତ୍ର ଫଳ ଇଜ୍ ଇକ୍ୱାଲ୍ ଟୁ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ର ଫଳ ଇଜ୍ ଇକ୍ୱାଲ୍ ଟୁ ପିଲା କ'ଣ ହେବ ତ୍ରିଭୁଜ ସିଇ ଏଫ୍ର କ୍ଷେତ୍ରଫଳ ଫଳରେ ପିଲା କ'ଣ ହେଲା ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସର୍ବସମ ହେଲା ଅତେବେ ପ୍ରମାଣିତ ଦେଖ ପିଲେ ଅଣତିରିଶ ନମ୍ବରରେ କହିଛି ଏ ବି ସିଡି ଚତୁର୍ଦ୍ଧରେ ଏ ସି ଓ ବି ଡି କର୍ଣ୍ଣଦେୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏଓଜ୍ ଇକ୍ୱାଲ ଟୁ ସି ଓ ଦେଖ ପିଲେ ଏ ବି ସି ଡି ଏକ ଚତୁର୍ଭୁଜ ଯାହାର ପିଲେ କର୍ଣ୍ଣଦେୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏଓ ସହିତ ପିଲା କ'ଣ ହେଉଛି ସିଓ ସମାନ ହେଉଛି ସେ କହୁଛି ପ୍ରମାଣକର ଯେ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ବି ସି ଡ଼ି ଦେଖ ପିଲେ ତ୍ରିଭୁଜ ଏ ବି ଡି ଏବଂ ତ୍ରିଭୁଜ ବି ସି ଡି ଏ ଯେଉଁ ଦୁଇଟା ତ୍ରିଭୁଜ ପିଲେ କ'ଣ ହେବେ ସମକ୍ଷେତ୍ରଫଳ ବିଶିଷ୍ଟ ହେବେ ଯେତେବେଳେ ପ୍ରଶ୍ନ ଆମ କହିଛି ଏଓ ଇଜ୍ ଇକ୍ୱାଲ୍ ଟୁ ପିଲେ ସିଓ ବୋଲି ତେଣୁ ପିଲା କ'ଣ ହେବ ଓ ଏସିର ମଧ୍ୟବିନ୍ଧୁ ହେବ ଯାହାଫଳରେ ଡିଓ ପିଲେ ମଧ୍ୟମ ହେଇଯିବ ମଧ୍ୟମ ହେଲା ପିଲା କ'ଣ ହେବ ଏ ଓ ଡିର କ୍ଷେତ୍ରଫଳ ସହିତ ସି ଓଡ଼ିର କ୍ଷେତ୍ରଫଳ ସମାନ ହେବ ଠିକ୍ ସେଭଳି ପିଲେ ଏ ଓ ବି ର କ୍ଷେତ୍ରଫଳ ସହିତ ସି ଓ ବିର କ୍ଷେତ୍ରଫଳ ସମାନ ହେବ ଏବଂ ଏହି ସମୀକରଣକୁ ମିଶାଇ ଦେଲେ ଆମକୁ ମିଳିଯିବ ଯେ ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ସହିତ ତ୍ରିଭୁଜ ସି ବି ଡିର କ୍ଷେତ୍ରଫଳ ପିଲେ କ'ଣ ସର୍ବସମ ତେଣୁ ଦତ୍ତର ଲେଖିଲେ ଏ ବି ସି ଛତୁଭୁଜରେ ଏ ସି ଓ ବି ଡି କର୍ଣ୍ଣଦେବ ପରସ୍ପରକୁ ଅବିଚ୍ଛେଦ କରନ୍ତି ଏବଂ ଏ ଇକ୍ୱାଲ ଟୁ ସିଓ ତା'ପରେ ପିଲା ପ୍ରମାଣ ଲେଖିଲେ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ବି ସି ଡିୟ ସମ କ୍ଷେତ୍ରଫଳ ବିଶିଷ୍ଟ ବା ସମାନ କ୍ଷେତ୍ରଫଳ ବିଶିଷ୍ଟ ତାପରେ ପିଲେ ପ୍ରମାଣ ଲେଖିଲେ ଏ ବି ସି ଡି ଚତୁର୍ଭୁଜରେ ଏ ଇ ଇକ୍ୱାଲ୍ ଟୁ ସି ଓ ପିଲା ଆମକୁ ଦତ୍ତର ଦେଇଦେଇଛି ତେଣୁ ପିଲେ ବି ଓ ତ୍ରିଭୁଜ ଏ ବି ସିର ମଧ୍ୟମା ହେବ ଠିକ୍ ସେଭଳି ପିଲେ ଡି ଓ ତ୍ରିଭୁଜ ଏ ସି ଡିର ମଧ୍ୟମା ହେବ ତ୍ରିଭୁଜ ଏ ବି ସିର ମଧ୍ୟମା তে পিলে ত্ৰিভুজ এ অ বিৰ ক্ষেত্ৰ ফল সৈতে ত্ৰিভুজ চি অ' বি ৰ ক্ষেত্ৰ ফল সমান হ'ব এইয়া পিলে সমীকৰণ ওৱান ডিঅ যিহেতু ত্ৰিভুজ এচিডৰ মধ্যা তেমু পিলে ত্ৰিভুজ এ অৰ ক্ষেত্ৰ ফল সৈতে ত্ৰিভুজ চি অ ক্ষেত্ৰ ফল পিলে কণ হ'ব সমান তাৰপৰা পিলে সমীকৰণ ওৱান আউটু যোগ কৰিব যোগ গ'লে পি পাই ত্ৰিভুজ এ বি সৈতে ত্ৰিভুজ এ অ মিশা হ'ব সেইবিলাক পেলাই ত্ৰিভুজ চি অ বি সৈতে ত্ৰিভুজ সি অলপ মিছা হ'ব ଫଳରେ ପିଲା ତ୍ରିଭୁଜ ଏଓ ବି ସହିତ ତ୍ରିଭୁଜ ଏଓ ଡି ପିଲା ଯୋଗ କରିବା ତେବେ ପିଲା କେତେ ହେବ ନା ତ୍ରିଭୁଜ ଏ ବି ଡିର କ୍ଷେତ୍ର ଫଳ ଇଜ୍ ଇକ୍ୱାଲ୍ ଡିପିଲେ କ'ଣ ହେବ ସିଓ ବି ସହିତ ଯଦି ପିଲା ଆମେ ସି ଓଡ଼ି ମିଶାଇ ଦେବା ତେବେ ପିଲା ଆମକୁ ତ୍ରିଭୁଜ ବି ସି ଡିର କ୍ଷେତ୍ର ଫଳ ମିଳିଯିବ ଫଳରେ ତ୍ରିଭୁଜ ଏ ବି ଡି ଏବଂ ତ୍ରିଭୁଜ ବି ସି ଡି ସମ ବିଶିଷ୍ଟ ହେବେ ଯାହାକି ପିଲା ଆମକୁ ପ୍ରମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା ପ୍ରମାଣିତ